ছাড়লে এনে গেলো ସାରା ସାଲାଇନ୍ ନେବି ବୋଧେ ଇଞ୍ଜେକ୍ସନ୍ ପୁଣି ଆହୁରି ଏତେ ଆସିଲାଣି। ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ। ତ ଆପଣମାନେ ତ ଦେଖିଥିଲେ କାଲି ପୁରା ଦେହ ଖରାପ ଥିଲା, ଆଜି ଗୋଟେ ଦିନ ମେଡ଼ିସିନ୍ ଖାଇଥିଲେ ତଥାପି ଦେହ ଭଲ ଲାଗୁନି। ଆଉ ହସ୍ପିଟାଲକୁ ଫୋନ୍ କରିଥିଲୁ, ସେ କହିଲେ କି ରିପୋର୍ଟ ନେଇକି ଆସ, ଆଉ ଲୁଜ୍ ମୋସନ୍ ପୁଣି ଷ୍ଟାର୍ଟ ହୋଇଗଲାଣି। ସେଦିନ ତ ବାନ୍ତି ହେଉଥିଲା, ତ ଏବେ ଯାଉଛୁ ରିପୋର୍ଟ ନେଇକି ଆଉ ଟିକେ ଦେଖାଇଦେବୁ ଆଉ କ'ଣ ଡକ୍ଟର କହୁଛନ୍ତି, ନହେଲେ ଦେଖିବା। ଆସ, ପୁରା ଦୁର୍ବଳିଆ ହୋଇଗଲାଣି, ପୁରା ଲୁଜ୍ ମୋସନ୍ ହୋଇ ଖାଲି ହେକୁଡ଼ି ହେଉଛି। ଚାଲ ସାର୍, ଆମର ଏଠି ବାହାରି ଗଲାଣି, ଧର ସେବେ ହସ୍ପିଟାଲରେ ପହଞ୍ଚିଗଲି। କିନ୍ତୁ ଡକ୍ଟର ଦେଖି ସାରିଲାଣି, କହୁଛନ୍ତି ବେଡ଼ ଆଡ଼ମିଟ୍ କରିବାକୁ, ଦେଖାଯାଉ କ'ଣ ହେଉଛି। ତ ଏବେ ଆମ ସାଲାଇନ୍ ଷ୍ଟାର୍ଟ ହେଇଗଲାଣି, ବଡି ପୁରା ୱିକ୍ ଅଛି। ସାର୍ ଆମେ ଟିକେ ଶୋଇ ପଡ଼ୁଛନ୍ତି, ସାଲାଇନ୍ ଲାଗିସାରିଲା ପରେ ଟିକେ ଭଲ ଲାଗିବ। ଆଉ ଗୋଟେ ଦିନ ହସ୍ପିଟାଲରେ ଆମେ ରହିବୁ, ତ ଏଇ ପାଖରେ ତ କିଛି ଅସୁବିଧା ନାହିଁ, କିଛି ଦରକାର ହେଲେ ମୁଁ ରୁମ୍କୁ ଯାଇ ନେଇ ଆସିବି। ଆଉ ଯେହେତୁ ଏବେ ସାଲାଇନ୍ଟା ଚାଲିଛି ଆଉ ଛାଡ଼ିକି ଯାଇ ହେବନି, ଆଉ କେହି ନାହାନ୍ତି ତ ଚାଲନ୍ତି। ପାଣିଟା ନିଅ, ବାଗେଇ ବସ, ଲ୍ୟାବ୍ରୁ ବ୍ଲଡ଼ ସାମ୍ପଲ୍ ନେଇକି ଯିବ। ଗୋଟେ ବ୍ଲଡ଼ ସାମ୍ପଲ୍ ନେଇକି ବ୍ଲଡ଼ ଟେଷ୍ଟ ହେଲା ପରେ ରିପୋର୍ଟ ଆସିଲେ ଜଣାପଡ଼ିବ। ବ୍ଲଡ଼ ନେଇକି ଗଲାଣି ଭାରି, ବ୍ଲଡ଼ ରିପୋର୍ଟ ଆସିଲା ପରେ ଦେଖିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 7ଟା, ତ ଗୋଟେ ସାଲାଇନ୍ ପରେ ଆଉ ଗୋଟେ ସାଲାଇନ୍ ଲାଗିଛି। ନର୍ସମାନେ ବି ଅଛନ୍ତି, ମୁଁ ସେଠି କହିଦେଇ ଆସିଲି, ତ ନର୍ସମାନେ ହିଁ ରହିବେ। ତ ମୁଁ ଆସିଲି ଖାଇବା ଟିକେ କ'ଣ ଟିକେ ବନେଇକି ନେଇଯିବି, ସନ୍ତୁଳା ଆଉ ରୁଟି ଯଦି ହେବ ଦୁଇପଟ ବନେଇକି ନେଇଯିବି, କାରଣ ସେ କହିଛନ୍ତି ହାଲକା ଖାଇବାକୁ, ଆଉ ମାନେ ରାଗ ଖାଇବାକୁ ମନା କରିଛନ୍ତି, ଯେହେତୁ ବାହାର ଖାଦ୍ୟ ରାଗ। ତ ଏଠି ପାଖରେ ହିଁ ହସ୍ପିଟାଲ, ତ ମୁଁ ଆସିଲି ଟିକେ ବନେଇ ଦେଇ ଖାଇବା ନେଇଯିବି। ତ ଚାଲନ୍ତୁ ଖାଇବାଟା ବନେଇ ଦେଇ ତା'ପରେ ହସ୍ପିଟାଲ ଯିବି। ରୁଟି ଆଉ ଟିକେ ସନ୍ତୁଳା କରିଦେଲି, ତ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ 9ଟା, ମୁଁ ଏବେ ଖାଇବା ନେଇକି ପଳେଇ ଆସିଲି। ତ ସାଲାଇନି ଆଉ ଟିକେ ଖାଇସାରିଲା ପରେ ଆଉ ଗୋଟେ ଲାଗିବ, ଆଉ ଅଧା ଅଛି। ତଳ ରଖିଦି, ଖାଇବନି କି ଏବେ ଦିଅ। ଆମର ଖାଇସାରିକି ଟିକେ ବସିଛନ୍ତି, ଆହୁରି ମେଞ୍ଚେ ସାଲାଇନ୍ ଆସିଲାଣି, ଆଜି ରାତି ସାରା ସାଲାଇନ୍ ନେବେ ବୋଧେ। ଇଞ୍ଜେକ୍ସନ୍ ପୁଣି ଆହୁରି ଏତେ ଆସିଲାଣି, ସକାଳ 6ଟା ଆଉ ଗୋଟେ ଇଞ୍ଜେକ୍ସନ୍ ଲାଗିଲା ଗ୍ୟାସ୍ର, ଆଜି ଗୋଟେ ଦିନ ରହିବୁ। ଡକ୍ଟର ଆସିଲା ପରେ ଆଉ ଥରେ ଚେକଅପ୍ କରିବେ, ତା'ପରେ ଡିସଚାର୍ଜ କେବେ ହେବେ କହିବେ। ତ ଆଜି ଗୋଟେ ଦିନ, ଆଜି ଗୋଟେ ଦିନ ରହିବ କି, ଡକ୍ଟର ଆସିଲା ପରେ ଜଣାପଡ଼ିବ, ଦେଖାଯାଉ।